ଆଇଗୁରା ଘାଟୁଛି ଗୁରା ଯାତ୍ରା ଦେଖିବାକୁ ଦୋଳ ଯାତ୍ରା ଗ୍ରାମେଶ୍ୱର କେତେବେଳେ ହେଇକିନା ହଁ ଭାଇ ହେଇକିନା ଜମି ମେଢା ସାଙ୍ଗରେ ଆଇଛ ନା ଏବେ ଆଇଛ ଏବେ ବଡ଼ ମଙ୍ଗଳପୁର ରଣ ଇଏ ପୁରା ମେଢ ଦେଖନ୍ତୁ ନବାପାଟଣା ସମସ୍ତ କାର୍ଯ୍ୟକ୍ରମ ଯେଉଁ ଆମର ପ୍ରଶାସନ ଆମକୁ ପରିବେଷଣ ଯେଉଁଟାକି ଯାହାଦ୍ୱାରା ଆମର ନିଗମ ନିଶ୍ଚିତ ଭାବେ ଆଗତ ହେଇକି ଆଉ ପିଲାଙ୍କ ମନରେ ବି ବହୁତ ଦୁଃଖ ସମସ୍ତେ ତାଙ୍କର ପ୍ରଶାସନ କରିକି କିଛି କିଛି ରାଜା ତାଙ୍କ ଯେମିତି ଯାହା ଯୋଗାଡ଼ କରନ୍ତି ସେମାନେ କରିଥିଲେ କିନ୍ତୁ ସେଟା ପରିବେଷଣ ହେଲେ ସେମାନେ ପିଲାମାନେ ତାଙ୍କର ଖୋଲା ହେଲା ବନ୍ଦ ହେଲା କେତେ ଝଗଡ଼ା କରୁଛନ୍ତି ମନା
ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ସେମାନେ ଆସି ବ୍ୟବସ୍ଥା କରାଯିବ ବ୍ୟବସ୍ଥାରେ ପ୍ରତିଦିନ ବିଶେଷ କରି ସମସ୍ତ ଝିଅର ପ୍ରତିନିଧିମାନଙ୍କୁ